আজি দিনেশ্বর খুঁটিরে গোটে নূয় সঙ্গীত নিয়ে আসছু, শ্রদ্ধাঞ্জলি সঙ্গীত, ওড়িশার বিশিষ্ট গায়িকা, আজি আম গহনা ও নাহি লতা ঘোষ যাজপুর ঝিও ভাবে ওড়িশার পরিচিত করে তাঁর উদ্দেশ্যে মা দুশোরা কলা পরিষদ মঙ্গলপুর পক্ষ মো পিলা দ্বারা শ্রদ্ধাঞ্জলি সঙ্গীতটি তাঁর গীত তাঁর স্বরূপ আউথরে গুণগুণ মো পিলা বুঝছেন। আশা করবি গীতটি ভালো লাগিব, যদি ভালো লাগে লাইক সার কমেন্ট করি। ନମସ୍କାର, ମୁଁ ସଙ୍ଗୀତେଶ ଦିନେଶ ପଲ୍ଲି। ଆଜି ମା ଯଶୋଦା କଳା ପରିଷଦ ମଙ୍ଗଳପୁର ପକ୍ଷରୁ ଦିନେଶ୍ୱରଙ୍କ ଘଟିରେ ଏକ ଶ୍ରଦ୍ଧାଞ୍ଜଳି ଦେଲୁ। ଓଡ଼ିଶାର ଜଣେ ପ୍ରଖ୍ୟାତ ଗାୟିକା, ଆମ ସମସ୍ତଙ୍କର ଅତି ଆପଣାର, ଓଡ଼ିଶୀ ସଙ୍ଗୀତ ଜଗତର ଗୋଟେ ଅପୂରଣ କ୍ଷତି ଘଟିଲା, ଯାହାଙ୍କର କଥା କେତେ କହିଲେ ବି କମ୍ ହେବ। ଆମ ଯାଜପୁର ଝିଅ ଗର୍ବ ଲତା ଘୋଷ ମ୍ୟାଡ଼ାମ୍ ଆଜି ଆମକୁ ଘଣ୍ଟେ ନାହାନ୍ତି। ତାଙ୍କ ଉଦ୍ଦେଶ୍ୟରେ ତାଙ୍କର ହେତୁକୁ ଆମେ ଟିକିଏ ଗୁଣଗୁଣ କରିଛୁ ପିଲାମାନଙ୍କ ଦ୍ୱାରା। ନିଶ୍ଚିତ ଭାବରେ ଏଠି ଶ୍ରଦ୍ଧାଞ୍ଜଳି ସଙ୍ଗୀତ ହେବ ବୋଲି ମୋର ଆଶା। ଯଦି ଏ ଶ୍ରଦ୍ଧାଞ୍ଜଳି ସଙ୍ଗୀତ ଯେଉଁମାନେ ଦେଖୁଛନ୍ତି, ଅଧିକ ଅଧିକ ଲାଇକ୍ ସେୟାର କମେଣ୍ଟ କରିବେ। ମୋ ପିଲାମାନେ କେତେ ଭଲ ଗାଇଛନ୍ତି, କ'ଣ କରୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ ସେୟାର କରିବେ ମୋର ଆଶା। ଲତା ଘୋଷ ଜଣେ ଥିଲେ ଆମ ସୁନାମଧନ୍ୟ ଗାୟିକା। ଆମ କଳା ବିକାଶ କେନ୍ଦ୍ର ତାଙ୍କ ପାଇଁ ଶୋକସଭା ଟିକେ ପାଳନ କରି କିଛି ଦ୍ୱିପଦ ଗାଇ ଗୀତ ଗାଇଛୁ। ତାକୁ ଯଦି ଭଲ ଲାଗିଲା ସେୟାର କରିବେ ପ୍ଲସ୍ ଲାଇକ୍ କରିବେ। ନମସ୍କାର, ମୁଁ କଣ୍ଠଶିଳ୍ପୀ ସାଇଶୁ ପୃଷ୍ଟି। ଆଜି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ବା ଯିଏକି ଓଡ଼ିଶୀର ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଆମ ଓଡ଼ିଶାର, ଖାଲି ଓଡ଼ିଶାର ନୁହେଁ ଆମ ଯାଜପୁରର, ଲତା ଘୋଷ ଯିଏକି ଆମ ଗହଣରେ ଆଜି ନାହାନ୍ତି, ତାଙ୍କୁ ତ ଆମେ କେବେ ଶ୍ରଦ୍ଧାଞ୍ଜଳି ଦେଇପାରିବେନି। କାରଣ ସେ ସବୁବେଳେ ଆମ ମନ ଭିତରେ, ସବୁବେଳେ ଆମ କଣ୍ଠରେ, ସବୁବେଳେ ଆମ ସହିତ ସେ ଅଛନ୍ତି ଆଉ ରହିବେ ମଧ୍ୟ। ତାଙ୍କ ଉଦ୍ଦେଶ୍ୟରେ ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କୁ ମନେ ପକାଇବା ପାଇଁକା ଆଉ ଲୋକମାନେ ତାଙ୍କୁ ଚିରଦିନ ପାଇଁ ମନେ ରଖନ୍ତୁ, ଏଇଟାକୁ ଆମେ କାମନା କରିକି ଆଜି ଆମର ମା ଯଶୋଦା କଳା ପରିଷଦ ମଙ୍ଗଳପୁର ଠାରେ ଦିନେଶ୍ୱରଙ୍କର ଉପସ୍ଥିତିରେ, ଦିନେଶ୍ୱରଙ୍କର ତତ୍ତ୍ୱାବଧାନରେ ଆମେ ତାଙ୍କ ଉପରେ ଗୋଟେ ଗୀତ ଗାଇଲୁ। ଆଉ ଖାଲି ମୁଁ ନୁହେଁ, ମୋର ସାଙ୍ଗସାଥିମାନେ ସମସ୍ତେ ଆମେ ଗାଇଲୁ, କ୍ଲାସ୍ର ପିଲାମାନେ। ତ ବହୁତ ମ୍ୟାଡ଼ାମଙ୍କ ପାଇଁ ବହୁତ ହି ଦୁଃଖ ଲାଗୁଛି କି ମ୍ୟାଡ଼ାମ ଆଜି ନାହାନ୍ତି, କିନ୍ତୁ ତାଙ୍କ ଗୀତ ଗାଇକି ଆମେ ସେତିକି ଆମ ନିଜକୁ ତାଙ୍କ ଭିତରେ ଆମେ ପାଉଛୁ କି ସେ ସବୁବେଳେ ଆମ ଭିତରେ ଏମିତି ରୁହନ୍ତୁ ଆଉ ରହିବେ ମଧ୍ୟ। ଆଉ ଏତିକି କହିକି ମୁଁ ରହିବି। ନମସ୍କାର।